ମନୁଷ୍ୟ ଯେତେବେଳେ ମୃତ୍ୟୁ ମୁଖରେ ପଡ଼େ ସେଠି ପାପୀ କିଏ ପୁଣ୍ୟବାନ କିଏ ଜଣାପଡ଼େ ନା, ବୈତରୀ ନର୍କରୁ ଜଣାପଡ଼ିଥାଏ ପାପୀ କିଏ ପୁଣ୍ୟବାନ ବ୍ୟକ୍ତି କିଏ। ଅର୍ଥାତ୍ ରଥ ଆସିଥାଏ, ସ୍ୱର୍ଣ୍ଣ ରଥ ଆସିଥାଏ ବୈତରଣୀ ନଦୀ ପାଖକୁ ଆସିଥାଏ। ଯିଏ ଉଦ୍ଧାର ପାଇଗଲା ବୈତରଣୀ ନର୍କରୁ ସିଏ ହେଇଯାଏ ପୁଣ୍ୟ ବ୍ୟକ୍ତି, ଆଉ ଯିଏ ରହିଗଲା ସିଏ ହେଇଗଲା ପାପୀ। ପାପୀ ଆଉ ପୁଣ୍ୟ ବ୍ୟକ୍ତିଙ୍କୁ ଜାଣିବା ପାଇଁ ବାଟ ହଉଛି ବୈତରଣୀ ନଦୀ। ଇଏ ବୈତରଣୀ ନଦୀରୁ ଉଦ୍ଧାର କରିଥାଏ କିଏ ନା, ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ଆମ ସମସ୍ତଙ୍କର ଆଦି ମାତା, ଆମ ସମସ୍ତଙ୍କର ଜନନୀ, ଆମ ସମସ୍ତଙ୍କର ସୃଷ୍ଟି ସ୍ଥିତି କାରିଣୀ, ସିଏ ହେଉଛନ୍ତି ଗୋମାତା। ଗୋମାତାଙ୍କ ଶରୀର ଭିତରେ 33 କୋଟି ଦେବାଦେବୀ ଅଛନ୍ତି। ସେଇ ଗୋମାତାର ପୁଚ୍ଛ ଧରିବ, ପୁଚ୍ଛ ଧରିକରି ଗୋମାତା କ'ଣ କରିବ ନା, ସମସ୍ତେ ଧରିଥିବେ, ପାପୀ ଧରିଥିବ, ପୁଣ୍ୟବାନ ମଧ୍ୟ ଧରିଥିବ, କିନ୍ତୁ ଗୋମାତା କ'ଣ କରିବ ନା, ପାପୀ ନିଜକୁ ନିଜ ନିଜକୁ ନିଜ ନିଜକୁ ନିଜ ଗୋଡ଼ ଖସିଯିବ, ପଡ଼ିଯିବ ବୈତରଣୀ ନଦୀ ଭିତରେ। ପୁଣ୍ୟବାନ ବ୍ୟକ୍ତି ସେମିତି ଆଜ୍ଞା ଜାବୁଡ଼ି ଧରିଥିବ, ଅର୍ଥାତ୍ ମା ତାକୁ କ'ଣ କରିବ, ଆର ପାରିକି ନେଇ ଆସିବ, ଏପଟେ ସ୍ୱର୍ଣ୍ଣ ରଥ ଅପେକ୍ଷା କରିଥିବ, ଛତ୍ର ଚାମର ୟୋ ବ୍ୟଜନକମ୍ ଘଣ୍ଟ ଘଣ୍ଟା ହରିବ ହୁଳହୁଳିରେ। ଇଏ କ'ଣ ହବ ନା, ପୁଣ୍ୟବାନ ବ୍ୟକ୍ତି ଯିବ କେଉଁଠିକି ନା ବୈକୁଣ୍ଠପୁରକୁ, ଆଉ ପାପୀ ଏଇ ବୈତରଣୀ ନଦୀରେ ଘାଣ୍ଟି ହବ ଆଜ୍ଞା। ତେଣୁ ଇଏ ଧେନୁ ହେଉଛନ୍ତି, ଧେନୁ ବୋଲେ ଗୋମାତା ହେଉଛନ୍ତି ଆମ ସମସ୍ତଙ୍କ ରକ୍ଷାକର୍ତ୍ତା। ଆମକୁ ଉଦ୍ଧାର କରିଲେ, ଆମ ପିଲାଙ୍କର ଉଦ୍ଧାର କରିଲେ, ଆମର ପୂର୍ବଜମାନଙ୍କର ଉଦ୍ଧାର କରି ଆସିଛନ୍ତି, ଆମ ଘରର ସମସ୍ୟାକୁ ସମାଧାନ କରିଛନ୍ତି। ଆଉ ଗୋମାତା ଯାହା ଘର ଆଗରେ ବନ୍ଧା ହେଇଛି, ଦର୍ଶକ ବନ୍ଧୁ, ଭୂତର ବାଧା ନାହିଁ, ମନ୍ତ୍ର ବାଧା ନାହିଁ, ଯନ୍ତ୍ର ବାଧା ନାହିଁ, ତନ୍ତ୍ର ବାଧା ନାହିଁ, ପ୍ରେତ ବାଧା ନାହିଁ, ଭୂତ ବାଧା ନାହିଁ, ଔଷଧୀୟ ବାଧା ନାହିଁ, ଗୁଣି ଗାରେଡ଼ି କିଛି କାମ ଦେବନି। ଗୋମାତାର ପରିସ୍ରା ଯେଉଁଠି ପଡ଼ୁଛି, ଗୋମାତାର ଗୋବର ଯେଉଁଠି ପଡ଼ୁଛି, ଆଉ ଗୋମାତା ଯେଉଁ ଘରେ ଅଛନ୍ତି ଆଜ୍ଞା, କିନ୍ତୁ ଗୋମାତା ସମସ୍ତ ପାପକୁ ନାଶନ କରୁଥିଲେ ମଧ୍ୟ ବୈତରଣୀ ନଦୀରେ। ପାପୀ ଯେତେବେଳେ ବୈତରଣୀ ନଦୀରେ ପଡ଼ି ଛଟପଟ ହେଉଥିବ, ଡାକୁଥିବ ଗୋମାତା, ମୋତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଗୋମାତା ସେଇଠି ମନେ ପକାଇଦେ, ରେ ପାପୀ, ରେ ଦୁରାଚାରୀ, ତୁ ଏଭଳି ଏଭଳି ପାପ କରିଛୁ, ମୁଁ ପୁଣି ତୋତେ କେମିତି ଉଦ୍ଧାର କରିବି, ଆରେ ମୋତେ ରଖିପାରିଲୁନୁ, ମୋତେ ବାଡ଼େଇ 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 ତୋର ପାଞ୍ଚଣରେ, ତୋର ବାଉଁଶରେ ମୋତେ କେତେ ବାଡ଼େଇଛୁ ରେ, ତୋ ପିଲାଙ୍କୁ ମୁଁ କ୍ଷୀର ଦେଇନଥିଲି, ତୋ ପିଲାଙ୍କୁ ମୁଁ ଘିଅ ଦେଇନଥିଲି, ଦହି ଦେଇନଥିଲି, ଅମୃତ ଦେଇନଥିଲି, ଔଷଧ ଦେଇନଥିଲି, ଆ କିନ୍ତୁ ତୁ ମୋତେ କ'ଣ କଲୁ, ମୋର କହିବାର ଶକ୍ତି କିଛି ନଥିଲା, ମୁଁ କହିପାରୁନଥିଲି, ଭଗବାନ ତୋ ପାଟିକି ମୁକ କରିଦେଇଥିଲେ, କାରଣ ମୁଁ ସବୁ କଥା ଜାଣିପାରେ ବୋଲି ମୋ ପାଟି ମୁକ ହେଇଥିଲା, କିନ୍ତୁ ତୁ ମୋତେ କ'ଣ କଲୁ, ମୋ ଆଖିରୁ ଲୁହ ବାହାରୁଥିଲା ସତ୍ତ୍ୱେ, କିନ୍ତୁ ତୁ ବୁଝିପାରୁନଥିଲୁ, ମୋତେ ଟେକି ଦେଉଥିଲୁ ଅନ୍ୟ ହାତରେ, ମୋ ମାଂସକୁ ବିକି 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 କରି ସମସ୍ତେ ମୋ ମାଂସକୁ ଖାଇକି ଆନନ୍ଦ ପାଉଥିଲେ, ତୁ ମୋତେ ରଖିଥିଲୁ କିନ୍ତୁ ତୁ ମୋତେ ବିକି ଦେଲୁ, ତୁ ମୋତେ ଦଣ୍ଡ ଦେଲୁ, ଆଉ ମୋତେ ଦଣ୍ଡ ଦେଲୁ, ମୋତେ ଯେତିକି ବାଧିଲାନି, ତୁ ମୋତେ ଦଣ୍ଡ ଦେବା ପରେ ତୋର ଯେଉଁ କ୍ଷତି ହେଲା, ତୋର ତୁ ଯେଉଁ ଅନ୍ୟାୟୀ ହେଇଗଲୁ, ତୁ ଯେଉଁ ପାପୀ ହେଇଗଲୁ, ଆଜି ପୁଣି କହୁଛୁ ମୁଁ ତୋତେ ଉଦ୍ଧାର କରିବି। ଉଦ୍ଧାର, ମା ଟିକେ ହସି ଦିଏ, ସମସ୍ତ ମା ଆଜ୍ଞା ସେୟା, ପୁଅ ଯେତେ ଦଣ୍ଡ ଦଉ, ଯେତେ କଥା କହୁ, କିଛି କହେ ନା, କିନ୍ତୁ ମାର ଅନ୍ତରୁ ଯେତେବେଳେ କାନ୍ଦ ବାହାରିବ, ମାର ଅନ୍ତରୁ ଯେତେବେଳେ ଅଭିଶାପ ବାହାରିବ, ଯେଡ଼େ ବଡ଼ ପୁଣ୍ୟବାନ ବ୍ୟକ୍ତି ହେଇଥାଉ ଆଉ ଯେଡ଼େ ବଡ଼ ପାପୀ ହେଇଥାଉ, ସେ ଆଜ୍ଞା ସଙ୍ଗେ ସଙ୍ଗେ ଧ୍ୱଂସ ହେଇଯାଏ।